ଗଧକୁ ବାନ୍ଧିଦବା, ତାକୁ ପୋଷା ମନେ ତା ପିଠିରେ ଜଙ୍ଗଲରୁ ଜାଳ ବୋହିକି ଆଣିବା। ଆରେ ତମେ ମାନେ କିଏ? ଆରେ ମତେ କାଇଁ ବାନ୍ଧୁଛ? ମୁଁ ଫସଲ ଖାଇବାକୁ ଆସିନଥିଲି, ପାଖ ଗୋଡେଇଲାରୁ ଭିତରକୁ ପଶି ଆସିଲି। ଆରେ ତୁ ଥରେ ସିନା ଖସିଗଲୁ, ହେଲେ ଏଥର ଆଉ ଖସିକି ଯାଇପାରିବୁନୁ। ଆଜିଠୁ ତୁ ଆମ ଘରେ ଖାଇ ପିଇକି ରହିବୁ, ବୁଝିଲୁ? ହଁ, ବାଘ ଆଉ ମଣିଷ ବସ୍ତିକି ଆସିବନି କି ତତେ ଆଉ ଲୁଚି ଲୁଚି ଜଙ୍ଗଲରେ ଖାଦ୍ୟ ଖୋଜିବାକୁ ପଡିବନି। ଆରେ ବାଃ, ବଢିଆ ହେଲା ଆଉ। ଯେତେ ଆଉ ବାଘକୁ ଲୁଚି ଲୁଚି ବୁଲିବି, ମାଗଣାରେ ଖାଇ ପିଇ ରହିଯିବି ଆଉ। ଶିଶୁପାଳ କରିବାକୁ ଭାବୁଥିଲି। ନାନୀ, ମୁଁ ପରା ସେଇ କଥା ଭାବୁଥିଲି। ହଉ ଚାଲେ, କାମରେ ଲାଗିଯିବା। ହଁ ନାନୀ, ଚାଲେ ଚାଲେ। ଆରେ ବିଲୁଆ, ଆଜି କଣ ଏକା ଏକା ବସି ଲୁହ ଗଡଉଛୁ? କଥା କଣ? ନାଇଁ ବେଟୁଆ, ମାମୁଁ ବାହା ହେବା ପାଇଁ ମତେ ବାଘୁଣୀଟେ ଖୋଜିବାକୁ ପଠେଇଥିଲେ। 4 ଦିନ ହେଇଗଲା, ହେଲେ ଗୋଟିଏ ବି ବାଘୁଣୀ ମୋ ଆଖିରେ ପଇଲାନି। ଆରେ ବାଘୁଣୀ ପରା ଏଇ ଜଙ୍ଗଲରେ ଅଛି, ତୁ ଏତେ ଆଡେ କାହିଁକି ଖୋଜୁଛୁ? ଗୋଟେ ବାଘୁଣୀ ଆମ ଲକ୍ଷ୍ମୀକୁ ଖାଇବାକୁ ଛକିକି ଥିଲା, ଆମେ ତାକୁ ଜାଲ ପକେଇକି ବାନ୍ଧିକି ରଖିଛୁ। ଆସେ ଦେଖିବୁ। ତମେ ସତ କହୁଛ? ଚାଲିଲ ଚାଲିଲ, ମତେ ଦେଖେଇବ। ନାଇଁ ନାଇଁ ନାଇଁ, ସେମିତି ଦେଖା ହେଇପାରିବନି। ବାଘୁଣୀ ଆମ ପାଖରେ ଅଛି। ଶୁଣ, ଆମେ ହେଲୁ କନ୍ୟା ବାଲା, ବିଧି ବିଧାନରେ କନ୍ୟା ଦେଖା ହବ ନା। ଯାଅ, ବାଘ କୁମ୍ଭୀରକୁ ଯାଇ ଏ ଖବର ଦେଇଦିଅ। ଆଉ ଶୁଣ, ତାଙ୍କୁ କହିଦବ ଆମ ସହିତ ଶତ୍ରୁତା ଭୁଲି ମିଠା ଭାର ଆଣିକି ନିର୍ବନ୍ଧ କରିକି ଯିବେ। ଏତେ ବଡ ଖୁସି ଖବର ପାଇ ମାମୁଁ ଖୁସିରେ ନାଚିବେ, ଆଉ ତମ ଦୁଇ ଜଣଙ୍କୁ କେବେ ବି ହଇରାଣ କରିବେନି। ମୁଁ ଯାଇ ମାମୁଁ ମାଉସାଙ୍କୁ କନ୍ୟା ଦେଖିବାକୁ ସାଙ୍ଗରେ ନେଇ ଆସୁଛି। ଶୁଣୁ, ତତେ ବାଘ ସବୁଦିନ ଖାଇବାକୁ ଗୋଡାଏ। ଆଜି ବାଘ ଛାଲ ପିନ୍ଧି ତା ଉପରେ ମନ ଇଚ୍ଛା ପ୍ରତିଶୋଧ ନବୁ, ବୁଝିଲୁ? ଆଉ ତ ଘର ଖଡିଆ ପାଟି ବନ୍ଦ କରିକି ଚୁପ୍ ହେଇକି ରହିବୁ। ଯାହା କହିବା କଥା ଆମେ କହିବୁ, ହେଲା? ହଉ, ବୁଝିଗଲି। ଆଜି ବାଘକୁ ବାନ୍ଧି ଦେବି। ଆରେ ବାଘୁଣୀ ଠିକ କଲୁ ନା ମରିବା ଶିକାର କରି ମୋ ପାଖକୁ ଆସିଗଲୁ? ଏଥର ଖାଲି ଠିକ କରିନି, ମୋ ବାହାଘର ପୁରା ପକ୍କା କରିଦେଇ ଆସିଛି। ଖାଲି ଥରେ ମୋ ସାଙ୍ଗରେ ଯାଇ କନ୍ୟା ଦେଖା ପର୍ବଟା ସାରିଦିଅ, ତାପରେ ତ ବଡ଼ ବେଶ ଠୋଲ ମହୁରୀ ବରଯାତ୍ରୀରେ ଜଙ୍ଗଲ କମ୍ପିବ। ଆରେ ତିନି ଦିନ ହେଲା ନାଇଁ ହଉଥିଲୁ, ଆଜି ସକାଳୁ କେମିତି ବାଘୁଣୀଟେ ମିଳିଗଲା? ମଉସା, ବାଘୁଣୀ ଏଇ ଜଙ୍ଗଲରେ ଅଛି। ଏଇ ଟୁଆଟୁଇଙ୍କ ପାଖରେ ହଁ, ହେଲେ ତାଙ୍କ ସାଙ୍ଗରେ ବନ୍ଧୁବାନ୍ଧବାକୁ ପଡିବ ନା। ମୋର ବାହା ହେବା ଦରକାର, ଆଉ ବାହା ହେବା ପାଇଁ ବାଘୁଣୀଟେ ଦରକାର। ସେଇ ଭାଇ ଭଉଣୀଙ୍କ ପାଇଁ ଯଦି ମୁଁ ତୁମମାନଙ୍କ ଉପରେ ସଂସାରଟା କରିପାରିବି, ତାହେଲେ ତାଙ୍କ ସହିତ ବନ୍ଧୁତା କଲେ ମୋର କ୍ଷତି କଣ? କୁମ୍ଭା, ମତେ ଭଲ କରି ସଜେଇ ଦେ। ନିର୍ବନ୍ଧ ବାହାଘର ଏକାଥରେ ସାରି ଦେଇ ଆସିବା। ଆମେ ଟିକେ ତା ମୁହଁଟା ଦେଖି ନିର୍ବନ୍ଧ ମୁଦିଟା ପିନ୍ଧେଇ ଦେବୁ। ଆମ ଗାଁରେ ବରଣମାଳ ନ ପିନ୍ଧିବା ଯାଏ ବର କନ୍ୟାର ମୁହଁ ଦେଖେନି। ମାମୁଁକୁ କୁହ, ଆଗ କନ୍ୟା ପାଖରେ ଯାଇକି ଚୌକିରେ ବସନ୍ତୁ, ତାପରେ ମୁଦି ପିନ୍ଧେଇବେ। ଠିକ ଅଛି, ମୁଁ ତାଙ୍କ ପାଖରେ ବସୁଛି। ଆଜି ମୁଁ ବାହା ହେବି ରେ। ମାମୁଁ, ଆମ ଗାଁରେ ଜ୍ୱାଇଁ ପୁଅକୁ ଏମିତି ହିଁ ସ୍ୱାଗତ କର।
ଆଗରୁ ବରକୁ ମୁଥ ମାଜ ଦାନ୍ତ ଜଳି ଦଉଛି। ଶୁଣ, ବାଘୁଣୀର କେତେଟା ସର୍ତ୍ତ ଅଛି। ଇଏ ତ ପ୍ରଥମ ସର୍ତ୍ତ। ଯିଏ ତା ମୁଥ ସହିବ ସିଏ ତାକୁ ବାହା ହବ। ତମେ ସବୁ ସର୍ତ୍ତ ମାନି ବାହା ହେଇପଡ। ଆଉ ବାଘୁଣୀଟେ ମିଳିବନି। ତମେ ଶେଷରେ ଅବାଡୁଆ ହେଇ ରହିଯିବ ଯେ। ହଉ ହେଲା, ମୋ ବାଘୁଣୀ ରାଣୀ, ତମର ସବୁ ସର୍ତ୍ତ ମୁଁ ମାନିବି। ମୁଥ ସହିବି, ବଡୁ ମୁଥା ସହିବି, ଗଉଣିଆ ଗୋଇଠା ଝାଡୁ ପାହାର ବି ସହିବି। ଆଉ କଣ ସବୁ ସର୍ତ୍ତ ଅଛି ମତେ ଟିକେ ତୁମ କଣ୍ଠସ୍ୱରରେ ଶୁଣେଇ ଦିଅ। ଆମ ଗାଁରେ ଝିଅମାନେ ବାହାଘର ନ ସରିବା ଯାଏ କଥା ହୁଅନ୍ତିନି ପରା। ଆରେ ବାବା, ଆଉ ତୁ ମୁଥୁରୁ କଣ ପାଇଁ ନିଜ ମୁତି ପିଠା ଶ୍ରୀମନ୍ତ ପର୍ବ ଥାଉ। ମୁଁ ମଣିଆ କରି ଅଗ୍ନି ସାକ୍ଷୀ ରଖି ସାତ ଘେରା ବୁଲି ବାହାଘରଟା ସାରିଦେବା। ତମେ ଘରେ କରି ହେଇଗଲେ ଜୀବନ ସାରାଟା କଥା ଶୋଉଥିବୁ ଆଉ ଘରେ ଶୋଉଥିବୁ। ବୁଝିଲୁ? ହୋମ କାଠ ପରା ଆମେ ଆଗରୁ ରଖି ସାରିଛୁ। ଏଇ ନିଅ, ସାଙ୍ଗେ ସାଙ୍ଗେ ନିଆଁ ଲଗେଇ ଦଉଛୁ। ତମେ ମାମୁଁ ମାଇକି କୁହ ସାତ ଥର ବୁଲଉଛି। ଘରମଣି ଅଟକି ଗଲ କାହିଁକି? ଜଲ୍ଦି ଜଲ୍ଦି ସାତ ଘୋଡ଼ା ନେଇଗଲେ ଆମ ଗୁମ୍ଫାକୁ ପଳେଇବା। ବିୟୁଟିଫୁଲ୍। ଶୁଣ ଶୁଣ, ଏଇଥିରେ ବାଘୁଣୀର ଗୋଟେ ସର୍ତ୍ତ ଅଛି। ବର ସାଙ୍ଗରେ ବର ପକ୍ଷ ମାନେ ବି ତା ପଛରେ ଚାଲିବେ। ଆଉ ତାଙ୍କ ଉପରକୁ ପଥର ମାଡ଼ ହବ, ନହେଲେ ବାହାଘର ହେଇପାରିବନି। ଆରେ ବାହା, ଇଏ କି ସର୍ତ୍ତ? ସାତ ଫେରା ବେଳେ ସମସ୍ତ ବର କନ୍ୟା ଉପରେ ଫୁଲ ବର୍ଷା କରନ୍ତି। ଆମେ ବର ପକ୍ଷ ହେଲୁ ବୋଲି କଣ ପଥର ମାଡ଼ ଖାଇବୁ ନା କଣ? ହଉ ହେଲା, ଠାକୁର ପାଇଁ ସବୁ ସର୍ତ୍ତ ମାନିଲୁ। ଏ ବାବା, ଆରେ ଜଲ୍ଦି ଚାଲେ। ଆରେ ସାତଗରା ହେଇଗଲା। ବରର ମାଟା ପକେଇ ଦେଇଦେ। କେତେ ଆଶା ଥିଲା ତୋ ବାହାଘରରେ ଭୋଜି ଭାତ ଖାଇ ନାଚ ଗାନରେ ଜଙ୍ଗଲ କମ୍ପେଇଥାନ୍ତି। ଆଉ ଏଠି ଚେଚା ଖାଇ ଖାଇ ମୋ ପିଚା ଫାଟିଗଲାଣି। ଆରେ ଏଇଟା ବାଘୁଣୀ ନୁହେଁ, ବାଘ ଛାଲ ପିଠି ସଜେଇ ତତେ ବାହା ହେଇଗଲା। ଏ ଭାଇ ଭଉଣୀ ଦିଟା ସତରେ ଆମ୍ବ ଦେଖେଇ ତତେ ଆମ୍ବେଳା ଧରେଇ ଦେଲେ ରେ। ଏଇଟା ଗଦୁଟାରେ ବାଘା। ଗୋଟି ଗୋଟି କରି ଖାଇଦେବି।